ହଇଜା କବଳରେ ଅବିଭକ୍ତ କୋରାପୁଟ ରାୟଗଡ଼ା ପରେ ଏବେ କୋରାପୁଟରେ ବ୍ୟାପିଲା ହଇଜା। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା କାଶୀପୁରଠାରୁ ଆରମ୍ଭ କରି ନବରଙ୍ଗପୁର ଆଉ ଏବେ କୋରାପୁଟ। ଜୟପୁର ବ୍ଲକ ଅନ୍ତର୍ଗତ ଡଙ୍ଗରଚିଞ୍ଚି ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଗାଁରେ 17ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଝାଡ଼ାବାନ୍ତି ବ୍ୟାପିବା ପରେ 4 ଜଣିଆ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେଭଳି ଲୋକ ବ୍ୟବହାର କରୁଥିବା ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ ପାଇଁ ପଠାଯାଇଛି। ଏ ଏରିଆରେ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଜଳର ପ୍ରଦୂଷଣ। ତା ଆଉ ପରିବେଶରେ ଏମାନଙ୍କର ଫୁଡ଼ ହେବିଟେଟ୍ ବି ବହୁତ ଏବେ ଦେଖିବାକୁ ଗଲେ ଠିକ୍ ଅଛି, କିନ୍ତୁ ସେମାନେ ଯେଉଁ କରଡ଼ି ଫରଡ଼ି ଖାଉଥିଲେ ବୋଲି ଆମେ କହୁ ନାହିଁ, କିନ୍ତୁ ଜଳର ପ୍ରଦୂଷଣ ଯୋଗୁଁ ହିଁ ହେଇଛି। ନାହିଁ, ଜଳର ନମୁନା ତ ନିଆଯାଇଛି, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। 16 ଜଣ ଏଫେକ୍ଟେଡ଼ ହେଇଥିଲେ, ସେଇ ଭିତରୁ 15 ଜଣ ରିକଭରି ହେଇକି ପଳେଇ ଆସିଲେ। ବର୍ତ୍ତମାନ ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଝାଡ଼ାବାନ୍ତି ମାନେ ସେ କୂଅରେ ପାଣି କେଲାନ ପାଣି ସିଙ୍କ ହେଉଛି ବୋଲିକରି ସେ ଯୋଗୁଁ ବାପୁଛି ବୋଲି କହୁଥିଲେ। କହିବା ଯୋଗୁଁ ସେଦିନଠୁ ଆଉ ଟ୍ୟୁବୱେଲ୍ ପାଣି ଆମେ ପିଉଛୁ। ହଠାତ୍ 2-3 ଦିନ ଝାଡ଼ା ହେଲା ଟିକେ ଟିକେ, ତାପରେ ମେଡ଼ିସିନ୍ ପତ୍ର ଖାଇଲାକୁ କ୍ଲିଅର୍ ହେଇଗଲା। ଯେତେ ଦିନ ଆମେ ବାପିଥିଲେ ସେମାନେ ସବୁ ଭଲ ହେଇକରି ଆସିଲେଣି। ଆଜ୍ଞା, କୂଅ ପାଣି ପିଉନୁ ଆଜ୍ଞା, କାଲି ଧୁଆ ଧୋଇ ମଜା କଥା ହେଉଥିଲା। ତା ବି କ୍ଲାଇମେଟ୍ ଯୋଗୁଁ କି ଟିକେ ଝାଡ଼ା ବାନ୍ଧି ହେଇଥିଲା ଆଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, ଯେଭଳି କୁହାଯାଉଥିଲା କି ଝାଡ଼ାବାନ୍ତି ବ୍ୟାପିଛି, ତେବେ ବର୍ତ୍ତମାନ ଲୋକଙ୍କର ସ୍ଥିତି କିଭଳି ରହିଛି? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ମନୋଜ? ନିଶ୍ଚିତ ଭାବରେ ବିଦ୍ୟୁତ ପ୍ରଭା, ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହିଁବି। ଦେଖନ୍ତୁ, ଯଦି ଝାଡ଼ାବାନ୍ତି ହଇଜା କଥା କହିବା, ତାହେଲେ କେବଳ ଜୟପୁର ବ୍ଲକରେ ଇଏ ନୂଆ ନୁହେଁ, ଲଗାତାର ଆଜିକୁ 1.5 ମାସ ଧରିକି ପୁରା ଅବିଭକ୍ତ କୋରାପୁଟ ମାନେ 4ଟା ଜିଲ୍ଲାରେ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଇଏ 4 ଜିଲ୍ଲାରେ ଦେଖିବାକୁ ମିଳେ। ଯାହା ପୂର୍ବରୁ ଆମେ ଦେଖିଥିଲେ ରାୟଗଡ଼ା କାଶୀପୁର ସ୍ଥିତି ଦେଖିଥିଲେ, ତାପରେ ଦଶମନ୍ତପୁର ସ୍ଥିତି, ନବରଙ୍ଗପୁର, ଆଉ ବର୍ତ୍ତମାନ ଜୟପୁର ବ୍ଲକର ଯଦି କହିବା ଡଙ୍ଗରିଛିଞ୍ଚି, ସେ ଗାଁରେ ମଧ୍ୟ ଦେଖନ୍ତୁ, ଯଦି ପିଇବା ପାଣିର ସତ କଥା କହିବା, ତାହେଲେ ଗାଁରେ ଗୋଟାଏ ବୋରିଂ ରହିଛି, ତ ସମସ୍ତେ ସେହି ବୋରିଂ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବାକି ଯେଉଁ କିଛି ଲୋକ ରହିଛନ୍ତି, ଯେଉଁ ଗାଁରେ ଗୋଟେ କୂଅ ରହିଛି ଗାଁ ମଧ୍ୟରେ, ସେ କୂଅ ଉପରେ ନିର୍ଭର କରୁଛନ୍ତି ସେମାନେ। ଯେଉଁମାନେ ସେ କୂଅ ପାଣିକୁ ନେଇକି ବ୍ୟବହାର କରୁଛନ୍ତି, ସେ କୂଅ ପାଣି ଯିଏ ପିଇଛନ୍ତି, ସେ ପାଣିରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଆଉ ଖାସ କରିକି ଯେତେବେଳେ ଆମେ ଗାଁରେ ପହଞ୍ଚିଥିଲୁ ତଥ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ମେଡ଼ିକାଲର ଗୋଟେ 4 ଜଣିଆ ଟିମ୍ ମଧ୍ୟ ସେଠି ରହିଛନ୍ତି। ଲୋକଙ୍କୁ ସେମାନେ ଏବେ ବର୍ତ୍ତମାନ ସେମାନେ ଅବଜରଭେସନରେ ରଖିଛନ୍ତି, କାହିଁକି ଯେଉଁ 15-16 ଜଣ ଆକ୍ରାନ୍ତ ହୋଇଥିଲେ, ସେଥିମଧ୍ୟରୁ 15 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, ଆଉ ଜଣେ ବର୍ତ୍ତମାନ ଆକ୍ରାନ୍ତ ହୋଇକି ବର୍ତ୍ତମାନ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ତା ସହିତ ଯଦି କହିବାକୁ, ଦେଖନ୍ତୁ, ଯେମିତି କାଶୀପୁରରେ ପାଣିରେ ଇ କୋଲାଇଟ୍ ଚିହ୍ନଟ ହେଇଥିଲା, ଯାହାଫଳରେ କି ହଇଜା ଲଗାତାର ବଢ଼ିବାରେ ଲାଗିଥିଲା, ବର୍ତ୍ତମାନ ଏଇ ଯୋଉ ଡଙ୍ଗରଛିଞ୍ଚି ଗାଁର ସେ କୂଅ ପାଣିକୁ ମଧ୍ୟ ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାଞ୍ଚ କରିବା ପାଇଁ ପଠା ହେଇଛି। ଯାଞ୍ଚ ରିପୋର୍ଟ ଆସିଲା ପରେ ସ୍ପଷ୍ଟ କରି ଭାବେ ଜାଣିହେବ କି ବର୍ତ୍ତମାନ ଏଥିରେ ମଧ୍ୟ ପାଣିରେ କ'ଣ ସମସ୍ୟା ରହିଛି, ପାଣିରେ କୋଉ ଯୋଉ ବ୍ୟାକ୍ଟେରିଆ ରହିଛି, ଯୋଉ ଯାହାଫଳରେ କି ସ୍ଥାନୀୟ ଲୋକମାନେ ତାକୁ ପିଇବା ପାଣିରେ ବ୍ୟବହାର ନ କରିକି ମଧ୍ୟ ଯଦି କହିବାକୁ ଯିବା, ସେମାନେ ତାକୁ ହାତ ଗୋଡ଼ ଧୋଇବା, ଲୁଗାପଟା ଧୋଇବା, ଏମିତିରେ ବ୍ୟବହାର କଲେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। ତ ବର୍ତ୍ତମାନ ସେ ଯାଞ୍ଚ ରହିଛି, ଯେତେବେଳେ ଯାଞ୍ଚ ରିପୋର୍ଟ ଆସିବ, ତାପରେ ଯାଇକି ସ୍ପଷ୍ଟୀକରଣ ହେଇପାରିବ ଯେ ପ୍ରକୃତରେ ହଇଜା କାହିଁକି ଡଙ୍ଗରଛିଞ୍ଚି ଅଞ୍ଚଳରେ ବ୍ୟାପୁଛି। ନିଶ୍ଚିତ ଭାବରେ ମନୋଜ, ତେବେ କେତୋଟି ଗାଁରେ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ଏବଂ ଆଉ କ'ଣ ତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କ ଚିକିତ୍ସା ପାଇଁ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ? ନିଶ୍ଚିତ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବିଦ୍ୟୁତ ପ୍ରଭାବ, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି, ଯେତେବେଳେ କଲେରା ବ୍ୟାପୁଛି, କଲେରା ବ୍ୟାପିବାର ମୁଖ୍ୟ ଯାହା କାରଣ ରହିଛି, ଯାହା ଡାକ୍ତର ଟିମ୍ ଆମକୁ ସୂଚନା ଦେଉଥିଲେ କି ପାଣି, ଦୂଷିତ ପାଣି ପିଇବା ଦ୍ୱାରା ଏଭଳିଆ ସମସ୍ୟା ହେଉଛି। ଖାସ କରିକି ଦେଖନ୍ତୁ, ଯଦି କୋରାପୁଟ ଜିଲ୍ଲା କଥା କହିବା, ଏଠି ଲୋକଙ୍କ ପାଖରେ ପିଇବା ପାଣିର ଯୋଉ ସୋର୍ସ ସବୁ ଉତ୍ସ ରହିବା କଥା, ସେ ଉତ୍ସ ଲୋକଙ୍କ ପାଖରେ ସଠିକ୍ ଭାବରେ ନାହିଁ, ଯାହାଫଳରେ କି ଲୋକମାନେ ବାଧ୍ୟ ହୋଇକି ଝରଣା ପାଣି ପିଉଛନ୍ତି କିମ୍ବା କୂଅ ପାଣି ପିଉଛନ୍ତି। ଦେଖନ୍ତୁ, ଗୋଟେ ପଟେ ଯଦି କହିବା, ଯେତେବେଳେ ଭୂତଳ ଜଳରେ ବର୍ଷା ଦିନର ପାଣି ଆସୁଛି, ନଦୀ ନାଳର ପାଣି ଆସିକି ମିଶୁଛି, ତ ନିହାତି ଭାବରେ ପାନୀୟ ଜଳ ମଧ୍ୟ ଦୂଷିତ ହେଉଛି, ତା ସହିତ ପତ୍ର ଇଏ ସବୁ ଛଡ଼ିକି ପଡୁଛି। ତା ସହିତ ଯଦି ଖାସ କରିକି କହିବା, ଲୋକମାନେ ଯେତେବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣିକି ଖାଉଛନ୍ତି, ଯେମିତି କହିବା ମାନେ ଛତୁ ଆଣିକି ଖାଉଛନ୍ତି, ସେମାନେ କରିଡ଼ା ଆଣିକି ଖାଉଛନ୍ତି, ଯୋଉ ବାଉଁଶର ଗଜା ରହିଛି, ଯାହାକୁ କରିଡ଼ି ବୋଲି କୁହନ୍ତି ଏପଟେ ଆଦିବାସୀ ଭାଷାରେ, ସେମାନେ ତାକୁ ଆଣିକି ବ୍ୟବହାର କରୁଛନ୍ତି। ତ ଗୋଟେ ପକ୍ଷରେ ଇଏ ମଧ୍ୟ ଗୋଟେ ହଇଜା ବ୍ୟାପିବାର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଡାକ୍ତର ଟିମ୍ କହୁଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟପୁରରୁ ଆମ ପ୍ରତିନିଧି ମନୋଜ ଦାସ ଆମ ସହ ଯୋଡ଼ି ହୋଇଥିଲେ ଏବଂ ପୁରା ଅପଡେଟ୍ ଦେଉଥିଲେ।